ଜଲ୍ଦି ମୋର ମନିଟାଇଜ୍ ଅନ୍ ହେଇଗଲା ଏବେ ମୋର 3,500 ସବସ୍କ୍ରାଇବର ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ହ୍ୟାଲୋ ନମସ୍କାର ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ ତ ବହୁତ ଜଲ୍ଦି ମୋର ମନିଟାଇଜ୍ ଅନ୍ ହେଇଗଲା ତ ପାଖାପାଖି 3-4 ମାସ ଲାଗିଲା ମୋର ମନିଟାଇଜ୍ ଅନ୍ ହେବାକୁ ତ ଏବେ ମୋର 3,500 ସବସ୍କ୍ରାଇବର ଆଉ ମନିଟାଇଜ୍ ବର୍ତ୍ତମାନ ଅନ୍ ହେଇଯାଇଛି ତ ସେଇ ଖୁସିରେ ଆମେ ବର୍ତ୍ତମାନ ଆଦିତ୍ୟ ମୁଁ ଆଉ ସାଙ୍ଗମାନେ ଅଛନ୍ତି ତ ଆମେ ସବୁ ଯିବା ଏବେ ସେଇ ଅନ୍ଧ ପିଲାମାନଙ୍କ ପାଖରେ କିଛି ମାନେ ଟିକେ ସେଲିବ୍ରେଟ୍ କରିବା ଆଉ କିଛି ତାଙ୍କୁ ଖାଇବା ପାଇଁ ଦେବା ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଆମର ପ୍ରୋଗ୍ରାମ୍ ରହୁଛି ତ ଆମେ ଏବେ ଯାଉଛେ ରାସ୍ତାରେ ଏବେ ମାଣିଖମ୍ ଯାଉଛେ ଆମେ ଏବେ ମତିଗଞ୍ଜ ଅନାଥ ଆଶ୍ରମରେ ପହଞ୍ଚିଯାଇଛୁ ଆଉ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ପ୍ରିପାରେସନ ସବୁ କରିବା ପାର୍ଥ ଭାଇ ବି ଆମର ଆସିଯାଇଛନ୍ତି ଅକ୍ଷୟ ଭାଇ ବି ଆସିଯାଇଛନ୍ତି ଆଉ ଏଠି ବି ଦେଖିପାରୁଥିବେ ଛୁଆମାନେ କେମିତିକା ପାଠ ପଢୁଛନ୍ତି ଏଠି ଆମ ଆଦିତ୍ୟ ବେଲୁନ ମାନେ ଫୁଲେଇକି ସବୁ ଲଗାଉଛି ଡେକୋରେସନ କାମ ଦିଆହେଇଛି ଆଦିତ୍ୟକୁ ପାର୍ଥ ଆମର ଏଠି ବେଲୁନ ଫୁଲଉଛନ୍ତି ଗୋଟେ ଆମ ଆଦିତ୍ୟ ପାର୍ଥ କେକ୍ ଖୋଲୁଛନ୍ତି ଚାଲନ୍ତୁ ଏବେ ସେଲିବ୍ରେଟ କରିବା ଆଦିତ୍ୟ ଭାଇ ଆମର କାଟିବାରେ ଲାଗିଛନ୍ତି କେକ୍ କାଟିକି ଆମର ଏଠି ସାନ୍ତ୍ୱନା ହେଇ ଖୁଆଇବା ଦେଇଛନ୍ତି ଆମର 28 ପିଲା 28 ପିଲାରୁ ଏ କୋଭିଡ୍ ପାଖରୁ 18 ଜଣ ରଖିଲେ 18 ଜଣରୁ ଏବେ ଆଜି 14 ଜଣ ଉପସ୍ଥିତ ଅଛନ୍ତି ଆଉ ଏ ବର୍ଷା ଯୋଗୁଁ ଯାଇ ହେଇଗଲାନି
মানে এটি রোজন্তি না না ঘরু জিবা আসে এটি সব রোজ খাইয়া পিয়া কে কোন বুঝুছে মানে খাইয়া পিয়া এই সার পয়সা মানে পয়সা পত্র কিছু নাই কিছু নাই গভর্নমেন্ট বি কিছু সাহায্য করবে কিছু সাহায্য করবে অগস্ট 15 গুটে টিপিন দেবে জান আছে বিটি তো তুলসী দুই পত্রর বাসিলা পরি মানে অন্ধ হলে সত্যে এমানক পাখরে কলা থিবা দেখি পড়তো মানে কেতে প্রাইজ জিতি জন্তি আপন এমানকর প্রতিভা এতে যে দেখি পড়তো আপন মানে বহুত প্রাইজ এমান জিতি জন্তি তো ମୁଁ ପ୍ରଥମେ ସାର୍ଙ୍କୁ ଧନ୍ୟବାଦ ଦେବି କାହିଁକିନା ସେ ଏତେ ପର୍ଯ୍ୟନ୍ତ ବି ଏ ସଂସ୍ଥାକୁ ଚଲେଇ ଆସିଛନ୍ତି ତ ସାର୍ ଆପଣ ଡେଲି କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କରନ୍ତି ଡେଲି ଖାଇବା ପିଇବା ବ୍ୟବସ୍ଥା ମାନେ ଦୀର୍ଘ 15 ବର୍ଷ ହେଲାଣି ଖୋଲିଲାଣି ଆଜ୍ଞା 10 ବର୍ଷ ଧରିକି ମ୍ୟାନେଜିଂ କମିଟି ଆମର ସବୁକିଛି ବୁଝୁଥିଲା ପଇସା ପତ୍ର ମାନେ କିଏ କ'ଣ ପଇସା ପତ୍ର ମ୍ୟାନେଜିଂ କମିଟି ଦିଅନ୍ତି କିନ୍ତୁ ବର୍ତ୍ତମାନ ମ୍ୟାନେଜିଂ କମିଟି 10 ବର୍ଷ ପରେ ଧୀରେ ଧୀରେ ମ୍ୟାନେଜିଂ କମିଟି ହୋଇଗଲେଣି ଏବେ କେହି କମିଟିରୁ ମାତ୍ର 3 ଜଣ ଆକ୍ଟିଭ୍ ମେମ୍ବର ଅଛନ୍ତି ଯେଉଁମାନେ କି କିଛିଟା ହେଲ୍ପ କରୁଛନ୍ତି ସକ୍ଷମ କିଛି ହେଲ୍ପ କରୁ ଆଜ୍ଞା ତାପରେ ମୁଁ ବାହାର ଲୋକଙ୍କ ସହିତ ଯେମିତି ଆପଣମାନେ ଆସିଲେ ସେମିତି ଅନ୍ୟାନ୍ୟ ଲୋକମାନଙ୍କ ସହିତ ଖାଇବାଟା ପିଲାଙ୍କର କୌଣସି ମତେ ହେଇଯାଉଛି କିନ୍ତୁ ମୋତେ ବଡ଼ ମୁଁ କିଏ ଯେ ମନ୍ଥଲି ଘର ଭଡ଼ା ଇଲେକ୍ଟ୍ରି ବିଲ୍ ଷ୍ଟାଫ୍ ଏଇ 3ଟା ମୁଁ ଆପଣ ବୁଝୁଛନ୍ତି ମୁଁ ନିଜେ ନିଜସ୍ୱ ଯେମିତି ଦେବା କଥା ସେମିତି ଦେଇଚାଲିଛି ଏଥିରେ ମ୍ୟାନେଜିଂ କମିଟି ତ ଆପଣଙ୍କୁ କିଛି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁଛି କି ନା ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଇପାରିଥାନ୍ତା କିନ୍ତୁ ଯେହେତୁ ମ୍ୟାନେଜିଂ କମିଟି ଦୂରେଇଗଲା ଆମର ବାଇଲ ଯେମିତି ହେବା କଥା ମ୍ୟାନେଜିଂ କମିଟି ରହିବ ପ୍ରତି ମାସ ମିଟିଂ ହେବ ମିଟିଂର ଯାହା ହେଲା ରିଜଲ୍ୟୁସନ୍ ହେବ ରିଜଲ୍ୟୁସନ୍ ସବୁ ହେଲେ ଆମର ସେଟା କିନ୍ତୁ ଯେହେତୁ ମ୍ୟାନେଜିଂ କମିଟି ନାହିଁ ଏବେ ପୁରା ଭାଙ୍ଗିଲା ରକମ ରହିଛି କେବଳ ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ ଭଳିଆ ମୁଁ ଯାହା ବି ହଉ ତାଙ୍କୁ ରଖିଛି ଯେହେତୁ ତାଙ୍କର ସରଞ୍ଜାମ ସବୁ କିଣା ସବୁ ଜିନିଷ କରିଥିବ ତେଣୁକରି ମୁଁ ଗୋଟେ ଭକ୍ତି ନେଇକି ଚଲେଇଛି ତଥାପି ନୂଆ ମ୍ୟାନେଜିଂ କମିଟି କରିବା ପାଇଁ ଚାହୁଁଛି ଠିକ୍ ଅଛି ତ ଆପଣମାନେ ସାର୍ଙ୍କ ମୁହଁରୁ ଶୁଣିଲେ କି ସେମାନେ କେହି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତ ଆପଣମାନଙ୍କୁ ବି ମାନେ ମୁଁ ନିବେଦନ କରୁଛି କି ମାନେ ଆପଣମାନେ ସେ ଯେଉଁ ବାହାଘର ବର୍ତ୍ତମାନରେ ଯେଉଁ ଖାଇବା ପାଇଁ ଖର୍ଚ୍ଚ କରୁଛନ୍ତି ସେମାନଙ୍କ ସେଥିମଧ୍ୟରୁ କିଛିଟା ଅର୍ଥ ସହାୟତା ସାର୍ଙ୍କୁ କରନ୍ତୁ ଯିଏକି ଯେ ମଟନ୍ ଚିକେନ୍ ସାର୍ ବି ମାଗୁନାହାନ୍ତି ତାଙ୍କୁ କିଛିଟା କିଛିଟା ଅର୍ଥ ଦିଅନ୍ତୁ ଯିଏକି ମାନେ ସେ ଆପଣ ତ ମଟନ୍ ଚିକେନ୍ରେ ବହୁତ ଖର୍ଚ୍ଚ କରିଦେଉଥିବେ ତାଙ୍କୁ 1,000-1,500 ଦେଲେ ସେ 3-4 ଦିନ ବି ଖାଇବା ପାଇଁ ଦେଇପାରିବେ ଛୁଆମାନଙ୍କୁ ଆଉ ମୁଁ ତାଙ୍କୁ ପଚାରୁଥିଲି କି ଛୁଆମାନେ କେବେ କ'ଣ ଉପାସ ରୁହନ୍ତି ତ ସାର୍ ମୋତେ କହିଲେ କି ନା ମୁଁ ସେଇଟା କେବେ ହେବାକୁ ଦେଇନି ମୁଁ ତାଙ୍କୁ ସେ ସବୁବେଳେ ନିଜ ପିଲାଙ୍କ ଭଳିଆ ଦେଖି ଆସିଛି ତ ମାନେ ବାପା ମା ଯେତେ ଦୁଃଖ କଷ୍ଟରେ ଥିଲେ ମଧ୍ୟ ତାଙ୍କ ପାଖରେ ଟଙ୍କାଟେ ପଇସା ନଥିଲେ ମଧ୍ୟ ସେ ମାନେ ପିଲାମାନଙ୍କୁ ମାଗି ଯାଚିକି ଆଣି ଖାଇବାକୁ ଦିଅନ୍ତି ସେହିପରି ଆମ ସାର୍ ଜଣକ ମାନେ ନିଜ ବାପାଙ୍କ ଭଳି ପିଲାମାନଙ୍କୁ ଦେଖନ୍ତି ଆଉ ମାନେ ସବୁବେଳେ ଯେତେ ଯାହା ଆସୁ ଝଡ଼ ଝଞ୍ଜା ଆସୁ ବରଂ ସେମାନଙ୍କୁ ଖାଇବା ପାଇଁ କିନ୍ତୁ ଦିଅନ୍ତି ଆମେ କୌଣସି ଜବ୍ କରୁନୁ କି କୌଣସି ଇଏ କରୁନୁ କିନ୍ତୁ ଆମ ପକେଟ୍ ମନିରୁ ସେଭ୍ କରିକି କିଛିଟା ସାହାଯ୍ୟ କରୁଛୁ ତ ଆପଣମାନେ ବି କିଛିଟା ସାହାଯ୍ୟ କରନ୍ତୁ ଆମର ଉଦ୍ଦେଶ୍ୟ ନୁହଁ କି ଏମିତି ଭିଡ଼ିଓ ବନେଇବା ପାଇଁ ଆମେ ଆସୁଛୁ ଆମର ଉଦ୍ଦେଶ୍ୟ କି ଆପଣମାନଙ୍କୁ ଚେତେଇବା କି ଆପଣମାନେ ବି କିଛିଟା ସାହାଯ୍ୟ କରନ୍ତୁ ଏମାନେ ଅନ୍ଧ ପିଲାମାନଙ୍କ ପାଇଁ ଆମର ଆଜିକାର ହଉଛି ପ୍ରୋଗ୍ରାମ ଆମର ଆଜି ସରିଯାଇଛି ଆମେ ଆଜି ସବୁ ଖାଇବା ଦେଇଦେଇଛୁ ଆଉ କିଛି ବଳିଛି ସେଟା ନେଇକି ଟିକେ ରାସ୍ତାରେ ଯୋଉ ବସିଛି ତାଙ୍କୁ ଦବା ଟିକେ ଆଉ ଭାଇମାନେ ଆଜି କେମିତି ଲାଗିଲା ଆଉ କୁହ କାଟନ୍ତି ଇଏ କରନ୍ତି ସେ କରନ୍ତି କିନ୍ତୁ ବାକି ଅନ୍ୟ ବନ୍ଧ ପିଲାମାନଙ୍କ ସହିତ ଦୁଃଖୀ ଗରିବଙ୍କ ସହିତ ଯଦି ଆପଣ ସେମିତି ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି ନା ତାହେଲେ ତାର ସୁଖ ମାନେ ତା ଦିଲ ଛୁଆଁ ସୁଖ ଆପଣ ମାନେ ଥରେ ଟ୍ରାଏ କରିକି ଦେଖିବେ
କାହାକୁ ଦାନ କରିକି କିମ୍ବା କାହା ସହିତ ଏମିତି କେକ୍ ଫେକ୍ କାଟିକି ଦେଖିବେ ତାହେଲେ ଜାଣିପାରିବେ କେତେ ଖୁସି ଲାଗେ ଆପଣଙ୍କୁ।